ଅଲଗା କରିବାର ଅଧିକାର କାହା ରହିକି ନାହିଁ। ଭକ୍ତ ଭଗବାନଙ୍କୁ ଦେଖିବ, ସେ ପଦମର୍ଯ୍ୟାଦାକୁ ରକ୍ଷା କରିବେ ଏବଂ ରକ୍ଷା କରିବା ସହିତ ଯେଉଁ ସମ୍ମାନ ରହିଛି ସେହି ରାଜ୍ୟପାଳ ଭାବରେ ସେ ସମ୍ମାନଟିକୁ ଅକ୍ଷୁର୍ଣ୍ଣ ରଖିବେ। ପୁଣି ଭିଭିଆଇପିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭ୍ରାଟ, ଛତିଶଗଡ଼ ରାଜ୍ୟପାଳଙ୍କ ସଭାରେ ହେଲା ବିଜୁଳି କାଟ, ଅନ୍ଧାରରେ ସଭା ମଞ୍ଚରେ ବସି ରହିଲେ ରାଜ୍ୟପାଳଙ୍କ ସହ ଅନ୍ୟ ଅତିଥି, ଭୁବନେଶ୍ୱରରେ ବଡ଼ ପୁସ୍ତକ ମେଳାରେ ଅବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। 6 ମେ 2023 ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, 25 ନଭେମ୍ବର 2023 ଛତିଶଗଡ଼ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ। ରାଜ୍ୟରେ ପୁଣି ଭିଭିଆଇପିଙ୍କ କାର୍ଯ୍ୟକ୍ରମ ଆୟୋଜନରେ ସାମ୍ନାକୁ ଆସିଛି ଘୋର ବ୍ୟବସ୍ଥାର ଚିତ୍ର। ଏଥର ଭାବନୀୟ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ ଛତିଶଗଡ଼ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମରେ। ଭୁବନେଶ୍ୱର ଛାତି ଉପରେ ଥିବା ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା କଳିଙ୍ଗ ପୁସ୍ତକ ମେଳାରେ ଶନିବାର ସନ୍ଧ୍ୟାରେ ଥିଲା ଲେଖକ, ସାହିତ୍ୟିକ ଓ ସମାଜସେବୀଙ୍କୁ ପୁରସ୍କାର କାର୍ଯ୍ୟକ୍ରମ। ସଭାରେ ମୁଖ୍ୟ ଅତିଥି ଥିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଜାତୀୟ ସଙ୍ଗୀତ ପରିବେଷଣ ସମୟରେ ହୋଇଥିଲା ବିଦ୍ୟୁତ କାଟ, ଚାରିଆଡ଼େ ଛାଇ ଯାଇଥିଲା ଅନ୍ଧାର। ସେଠାରେ ଉପସ୍ଥିତ କେତେକ ଦର୍ଶକ ମୋବାଇଲରେ କଏଦ କରିଥିଲେ ଏ ଦୃଶ୍ୟ, ଯେଉଁଥିରେ ଦେଖାଯାଉଛି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓ ମଞ୍ଚାସୀନ ଅନ୍ୟ ଅତିଥିମାନେ ଅନ୍ଧାରରେ ବସିଛନ୍ତି ଏବଂ ରାଜ୍ୟପାଳଙ୍କ ସାମ୍ନାରେ ଟେବୁଲ ଲ୍ୟାମ୍ପ ଭଳି ଲାଇଟ୍ ରଖାଯାଇଛି। ବେଶ କିଛି ମିନିଟ୍ ଧରି ଏମିତି ଅନ୍ଧାରରେ ବସି ରହିଲେ ରାଜ୍ୟପାଳ। ଯଦିଓ କିଛି ସମୟ ପରେ ଜେନେରେଟର ଚାଲିବାରୁ ବିଜୁଳି ଆସିଲା, କିନ୍ତୁ ଏଭଳି ଅବ୍ୟବସ୍ଥା ନେଇ ଉଠିଛି ପ୍ରଶ୍ନ। ରାଜ୍ୟରେ ଭିଭିଆଇପିଙ୍କ କାର୍ଯ୍ୟକ୍ରମରେ ବିଜୁଳି ବିଭ୍ରାଟ ନୂଆ କଥା ନୁହେଁ, ପୂର୍ବରୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ମଧ୍ୟ ଏଭଳି ବିଜୁଳି ବିଭ୍ରାଟ ହୋଇଥିଲା। ଚଳିତ ବର୍ଷ ମେ ମାସ 6 ତାରିଖରେ ମୟୂରଭଞ୍ଜ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହୋଇଥିଲା ବିଦ୍ୟୁତ ବିଭ୍ରାଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ଦେଉଥିବା ବେଳେ ହୋଇଥିଲା ବିଦ୍ୟୁତ କାଟ, ପୋଡିୟମରେ ଜଳୁଥିବା ଅତି କ୍ଷୀଣ ଆଲୋକରେ ଭାଷଣ ଦେଇଥିଲେ ରାଷ୍ଟ୍ରପତି। ପ୍ରାୟ 9 ମିନିଟ୍ ଯାଏ ଅନ୍ଧାରରେ ରହିଥିଲା ପୁରା ସଭାସ୍ଥଳ। ଏଭଳି ଦାୟିତ୍ୱହୀନତା ପାଇଁ ସେତେବେଳେ ବିଭିନ୍ନ ମହଲରୁ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା, ଏଭଳି ଅବ୍ୟବସ୍ଥା ଉପରେ ସେତେବେଳେ ପ୍ରଶ୍ନ ଉଠିଥିଲା, ଆଉ ଏବେ ପୁଣି ଭୁବନେଶ୍ୱରରେ ଛତିଶଗଡ଼ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମରେ ଏଭଳି ପାୱାର କଟ୍ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ତାହା ହେଲା, ଛତିଶଗଡ଼ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମରେ ଜାଣିଶୁଣି ବିଭ୍ରାଟ କରାଯାଇ ନାହିଁ ତ? କାରଣ ନିକଟରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ଚାରିଦ୍ୱାର ଖୋଲିବାକୁ ଦାବି କରିଥିଲେ, ଭକ୍ତଙ୍କର ଯନ୍ତ୍ରଣା ରାଜ୍ୟ ଶାସନ ପ୍ରଶାସନ ଅନୁଭବ କରୁ ବୋଲି କହିଥିଲେ। ପୁଣି ଖୋର୍ଦ୍ଧା ବରୁଣେଇ ନିକଟରେ ପାଇକ ସ୍ମାରକୀ ନିର୍ମାଣରେ ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଛତିଶଗଡ଼ ରାଜ୍ୟପାଳ। ଗତ କିଛିଦିନ ଭିତରେ ରାଜ୍ୟ ସରକାରଙ୍କ ଏମିତି କେତେକ କାର୍ଯ୍ୟକୁ ନେଇ ଛତିଶଗଡ଼ ରାଜ୍ୟପାଳଙ୍କ ମନ୍ତବ୍ୟ ବିଜେଡି ଭିତରେ ସୃଷ୍ଟି କରିଛି ଆନ୍ଦୋଳନ। ଦିନକ ତଳେ ସାମ୍ବାଦିକ ସମ୍ମିଳନୀ କରି ବିଶ୍ୱଭୂଷଣଙ୍କ ମନ୍ତବ୍ୟ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା ବିଜେଡି। ଅଲଗା କରିବାର ଅଧିକାର କାହା ରହିକି ନାହିଁ, ଭକ୍ତ ଭଗବାନଙ୍କୁ ଦେଖିବ। ଭକ୍ତ ହେଉଛି ସବୁଠୁ ବଡ଼ ଭଗବାନଙ୍କର, ତେଣୁ ଜଗନ୍ନାଥଙ୍କୁ ଦେଖିବାର ଅଧିକାର ପ୍ରତ୍ୟେକ ଲୋକର ଅଛି। ଏହା ମଧ୍ୟ ଆଶା କରାଯାଏ କି ମାନ୍ୟବର ଯିଏ ରାଜ୍ୟପାଳ ହୁଅନ୍ତି ସେ ନିଜର ପଦମର୍ଯ୍ୟାଦା ରଖିବେ ଏବଂ ନିଜର ପଦମର୍ଯ୍ୟାଦା କୁହାଯାଏ ଡିଗ୍ନିଟି ଅଫ୍ ଅଫିସ୍, ଯେଉଁ ଶପଥ ସେ ନେଇଥାନ୍ତି ଡିଗ୍ନିଟି ଅଫ୍ ଅଫିସ୍ର, ସେ ପଦମର୍ଯ୍ୟାଦାକୁ ରକ୍ଷା କରିବେ ଏବଂ ରକ୍ଷା କରିବା ସହିତ ଯେଉଁ ସମ୍ମାନ ରହିଛି ସେହି ରାଜ୍ୟପାଳ ଭାବରେ ସେ ସମ୍ମାନଟିକୁ ଅକ୍ଷୁର୍ଣ୍ଣ ରଖିବେ। ଅଭିଯୋଗ ହେଉଛି ବିଜେଡିର ସାମ୍ବାଦିକ ସମ୍ମିଳନୀର ଦିନକ ପରେ ଭୁବନେଶ୍ୱରରେ ଛତିଶଗଡ଼ ରାଜ୍ୟପାଳଙ୍କ ସଭାରେ ଏମିତି ପାୱାର କଟ୍ ପ୍ରାୟୋଜିତ ନୁହେଁ ତ? ଯଦି ଏହି ଅଭିଯୋଗ ସତ ହୋଇଥାଏ ତେବେ ସାଂଘାତିକ, ରାଜ୍ୟରେ ଭିଭିଆଇପିଙ୍କ ସଭାରେ ଏମିତି ଅବ୍ୟବସ୍ଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।